ଆଜ୍ଞା, ମଝିରେ ଆମ ସରକାରଙ୍କର ମୁଣ୍ଡ ବିନ୍ଧା ହଉଥିଲା। ଏ ଆମର ଲୋକମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି, କେଡ଼େ କଥା ହେଲା। ଆମ ଦେଶରେ ଏଠି କାମ ନାହିଁ, ମାତ୍ର ଆର ଦେଶକୁ ଯାଉଛନ୍ତି କାମ କରିବାକୁ। ନିଜେ ନିଜେ ଚାଲି ଚାଲି ପଳାଉଛନ୍ତି, କେତେବେଳେ ରୋଗବାଦୀ ପଡ଼ିଲେ ଚାଲି ଚାଲି ପଳାଇ ଆସୁଛନ୍ତି। ହେଲେ ଯଦି ଭାବନ୍ତୁ, ଏଠି ଲୋକମାନଙ୍କୁ ହଡ଼ା ମୂଲରେ ଯଦି ମୂଲ କରିକି କିଣି ନେଇ ଯାଉଥିବେ, ତାହେଲେ ଭାବିଲେ କେମିତିଆ ନାଗିବ। ଆଉ ତାର ଉପରେ ଆହୁରି ଦୁଃଖ, ମାନେ ବୋଝ ଉପରେ ନଳିତା ବିଡ଼ା। ଯେତେବେଳେ ବାଡ଼ ଯଦି ଫସଲ ଖାଇଯିବ, ତାହେଲେ କାହାକୁ କହିବ? ଆପଣ ମୋ କଥା ଟିକେ କନଫ୍ୟୁଜ୍ ହୋଇଯାଉଥିବେ ନା, ଆହୁରି ବି ଟିକେ କହିଦେଉଛି, କନଫ୍ୟୁଜ୍ କରୁନି, କ୍ଲିୟର୍ କରିଦେଉଛି। ମାତ୍ର ଗୋଟେ ଲୋକମାନେ ଆସିକି ଲୋକମାନଙ୍କୁ କିଣିବାକୁ ଆସିଥିଲେ, ଫୁଲ ମାଲ ଧରିକି। ମାଲଟା ଖାଲି ଦେଖିବେ କି? ଦେଖୁନାହାନ୍ତି, ଆପଣ ବି ମାଲ ଦେଖୁ ଦେଖୁକା ସାର୍ଙ୍କୁ ବି ଦେଖିଦେଇଥିବେ। ଆଉ ଏଥିରୁ ମାତ୍ର ଭାବି ଦେଉଥିବେ କି ସାର୍ ଅଛନ୍ତି ବୋଇଲେ କିଏ ଗୋଟେ ଧରି ପକେଇଛନ୍ତି, ଆଉ ଆହୁରି ଆମ ଲୋକମାନେ ଆଉ କୋଉଠିକି ଚାଲାଣ ହେଇପାରିବେନି। ଆଜ୍ଞା, କହିଥିଲି ମଝିରେ ଗୋଟେ କଥାଟା ବୋଧେ ପାସୁରୀ ଗଲେ। କହିଥିଲି ନା, ବାଡ଼ ଯଦି ଫସଲ ଖାଇବ ତାହେଲେ କହିବ କାହାକୁ? ଆଜ୍ଞା, ଏଇଠି ଯୋଉ ସାର୍ ମାନେ ବସିନାହାନ୍ତି, ସିଏ ହେଉଛନ୍ତି ବାଡ଼। ଫସଲ କିଏ ଜାଣିଛନ୍ତି? ଆମମାନେ ଖାଇଯାଇଛନ୍ତି, ଆଉ କହିବା କାହାକୁ? ମୁଁ କହିବି, କହିବେ ନକ କହିବେ, ଶୁଣୁନାହାନ୍ତି, ମୁଁ ସା କହିଲି। ବାହାରୁ ଲୋକ ଆସନ୍ତି କେବଳ ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସହଯୋଗ କରିବା ପାଇଁ। ସେମାନେ ଯେହେତୁ ଶ୍ରମିକ ନେବେ, ପଇସା ଦେଇକି ସେମାନେ ପଳାଇ ଯିବା କଥା, କିନ୍ତୁ ଏଠି ଧରା ପଡ଼ିଛନ୍ତି। କିନ୍ତୁ ତାପରେ ମଧ୍ୟ ତାକୁ ପୋଲିସ ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିଲେ ମ୍ୟାନେଜ୍ କରୁଛି ସେ ଲୋକମାନଙ୍କୁ ଖସେଇ ଦେବା ପାଇଁ। କିସ କହିବ ଦେଖ, ଏଠି ଲୋକମାନଙ୍କୁ କିଣିବାକୁ ଆଉଛନ୍ତି, ପୋଲିସ ସାର୍ ମାନେ ଆସି ଟଙ୍କା ଜବତ କରୁଛନ୍ତି, କିଏ ଜାଣିପାରୁନାହାନ୍ତି। ଆହୁରି ତାହିଁରେ ଆହୁରି ଭାଇନା କହିଲେଣି, ଶୁଣନ୍ତୁ। ବହୁତ ସମୟରେ ଦେଖାଯାଇଛି ଯେ ପୋଲିସର ମଧ୍ୟ ବହୁତ ବଡ଼ ଭୂମିକା ରହିଛି ଶ୍ରମଜୀବୀ ଚାଲାଣରେ। ଆରେ କରିବେନି କେମିତି, ତାଙ୍କେ ପରା ସେଇଥିରେ ତାଙ୍କ ସହିତ ତାଙ୍କର ଗୁଲୁଗୁଲୁ ଅଛି। ଏମିତି ବି ପଇସା ପାଇବାର, ତାହିଁରେ ସେମିତି ବି ତାଙ୍କଠୁ ଲାଞ୍ଚ ନେବାର, ବୁଝିପାରୁଛନ୍ତି? ଆହୁରି ତମର ଯୋଉମାନେ ଦାଦନ ଯାଉଛନ୍ତି, ସିଏ କୋଉ ଉପରାଷ୍ଟ୍ରପତିଙ୍କ ପୁଅ କି? ସିଏ ପରେ ଦାଦନ, ତାଙ୍କେ ମଲେ କେତେ ଜିଣିଲେ କେତେ, ତାଙ୍କେ କିଛି ଯାଉନି, ବୁଝିପାରୁଛନ୍ତି? ବାହାରୁ ଲୋକ ଆସନ୍ତି କେବଳ ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସହଯୋଗ କରିବା ପାଇଁ। ସେମାନେ ଯେହେତୁ ଶ୍ରମିକ ନେବେ, ପଇସା ଦେଇକି ସେମାନେ ପଳାଇ ଯିବା କଥା, କିନ୍ତୁ ଏଠି ଧରା ପଡ଼ିଛନ୍ତି। କିନ୍ତୁ ତାପରେ ମଧ୍ୟ ତାକୁ ପୋଲିସ ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିଲେ ମ୍ୟାନେଜ୍ କରୁଛି ସେ ଲୋକମାନଙ୍କୁ ଖସେଇ ଦେବା ପାଇଁ। ଯାହା ହଉ, ଆମର ପୋଲିସ ଆଜ୍ଞା ମାଡ଼ି ବସି ଧରିଛନ୍ତି ନା, ଆଉ ଯାହା ଗୋଟେ ଭଲ ବଡ଼ କାଢ଼ୁଆ କାମଟେ କରିଛନ୍ତି। ଆଉ ସାର୍ଙ୍କ କଥା ନ ଶୁଣିବା ଏମିତି ହେଇପାରିବ? ସାର୍, ଆପଣ ଏତେ ଟଙ୍କା ଧରିଛନ୍ତି, ମୁଁ ପୁରା ସରଦାର ପୁରା ଗଦ ଗଦ, କେମିତି ଧରିଲେ କ'ଣ କଲେ ଟିକେ କହିଲେ। ଯେଉଁ ବି ଘଟଣା ହେଇଛି ତା ଉପରେ ଯେଉଁ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇଛୁ, ସେଠି ଇନକ୍ୱାରି କରୁଛୁ, ଇନକ୍ୱାରିର ରିପୋର୍ଟ ଏବେ ପେଣ୍ଡିଂ ଅଛି, ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ସାର୍, ଯେଉଁ ରେଗୁଲେଟରୀ ଆସିଲା ତା ବିରୁଦ୍ଧରେ ଆକ୍ସନ ହେବ କି? ଯେଉଁ ରେଗୁଲେଟରୀ ଆସିଲା ନିଶ୍ଚିତ ଭାବରେ ସାର୍, ଆପଣଙ୍କ ଉପରେ ତ ଆମେ କିଛି କହିପାରିବୁନି, ଆପଣ ତଦନ୍ତ କରିବେ, ଚୋରକୁ ଧରିବେ। କିନ୍ତୁ ମୁଁ ଗୋଟେ କଥା କହିବି, ମାନେ ଚାନ୍ଦିନୀ ଗୋଟେ କଥା କହିବ। ଆଜ୍ଞା, ଏଠି ପୋଲିସ ଖାଉଛି, ପୋଲିସ ଧରୁଛି, ଇଏ ଧରିବା ପୋଲିସ ଖାଉଛି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯିଏ ଧରିଥିଲେ ସିଏ ଖାଇଦେଲେ, ଆଉ ଯିଏ ଧରିଥିଲେ ସେ କହୁଛନ୍ତି ଯେଉଁ କାରଣ ସେ କାରଣ ସତ ନୁହେଁ। ଭାଇ, ଏଠି ଚାଲିଛି କ'ଣ? ସାର୍, ଆପଣଙ୍କ କଥା ଶୁଣିବା ପୂର୍ବରୁ ସେଇଠି ଯେଉଁ ଲୋକମାନେ ଯେଉଁ ଘରଟା ରହୁନଥିଲେ, ଯେଉଁ ହୁଟୁଲଟାରେ, ସେ ହୁଟୁଲଟା ମୁଁ ଯାଇଥିଲି, ତାଙ୍କେ କଥା ଶୁଣି ମୋ ମୁଣ୍ଡ ପୁରା ଗିରଗିର, ଆପଣ ମୁଣ୍ଡ ବି ଗିରଗିର ହେଇଯିବ। ଶୁଣନ୍ତୁ, 40 ବର୍ଷ ପୁରୁଣା ଲଜ୍ ଅଛେ, ଆମେ ଜୁଆ ତ ଆସିକି ଇଏ ସବୁ ଜିନିଷ ଚାଲିନି। ଆମେ ବୋଲେ ସେମାନେ ଜୁଆଡ଼ି ନେଇସେ, ଜୁଆଡ଼ି ନେଇସେ, ସେମାନେ କାଣ ଅଛି ମାନେ, ସେମାନେ ଲେବର ନେବା ପାଇଁ ଆସନ୍। ଖରାପ କଥା ଏଗୁଡା, ଏଗୁଡା ଆମକୁ ଦିନରେ ଖାଲି ଲଣ୍ଠନ ଦେଖାଉଛନ୍ତି ବା। ଯୋଉ ବି ଘଟଣା ହେଇଛି ତା ଉପରେ ଯୋଉ ସସ୍ପିସନ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇଛୁ, ସେଠି ଇନକ୍ୱାରି କରୁଛୁ, ଇନକ୍ୱାରିର ରିପୋର୍ଟ ଏବେ ପେଣ୍ଡିଂ ଅଛି,
ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ। ସାର୍ ଯୋଉ ରେଗୁଲେଟର ଆସିଲା ତା ଉପରେ ଆକ୍ସନ ହବ କି? ଯୋଉ ରେଗୁଲେଟର ଆସିଲା ନିଶ୍ଚିତ ଭାବରେ। ହୋଇଓ ତମେ ଏକଟ ଲୋକମାନେ ସେଠି କିଣିକି ନଉଛନ୍ତି, ତାଙ୍କେ କହୁଛ କି ସେମାନେ ଜୁଆ ଖେଳୁଥିଲେ ବୋଲି ତାଙ୍କୁ ମାଡ଼ି ବସୁଛ ଏତିକି ଟଙ୍କା? ଆଜ୍ଞା ଇଣ୍ଟରେଷ୍ଟିଂ କଥା ଶୁଣନ୍ତି, କି ପାଠ ପଢିକି ଆଇଛନ୍ତି, ଆମକୁ ମୂର୍ଖ ଭାବୁଛନ୍ତି, ଆମକୁ ପାଠ ପଢ଼ଉଛନ୍ତି। 13 ଲକ୍ଷ ଟଙ୍କା ଜବତ ହେଇଛି, 7 କୋଟି ଟଙ୍କାର ଘଟଣା ଏଠି ଘଟିଛି। ହଁ 37 ଲକ୍ଷ ପଇସାର ହିସାବ ମିଳୁନି, 13 ଲକ୍ଷ ଟଙ୍କା ତାଙ୍କେ ଚାପି ଦେଇଛନ୍ତି, ମାନେ ଚଳୁ କରିଦେଇଛନ୍ତି। ଏମିତିରେ ମୁଁ ସପ୍ତମ ଫେଲ୍ ହେଇଯାଇଛି, ଆହୁରି ଏମିତିଆ ହିସାବ କହିଲେ ମୋ ମୁଣ୍ଡ ପୁରା ଗିରିଗିରି ମାରୁଛି। ଭାଇ ଏ କୋଉ ପ୍ରକାର କଥା ମୁଁ ଜାଣିପାରୁନି। ଆଜ୍ଞା ଏ ହିସାବ କରୁ କରୁ ମୁଁ ତ ପୁରା ବାଇଆ ହେଇଛି ଏର, ମାତ୍ର ଆପଣ ଏତିକି କଥା ଜାଣିଥାନ୍ତୁ, ଏମାନେ ଯେତେବେଳେ ଯାଇଛନ୍ତି ସିଜ୍ କରିବାକୁ ତାଙ୍କେ ଟିକେ ଲୋ ହେଇଯାଇଛି। ଆଉ କ'ଣ ଆଖିରେ ସାମ୍ନାରେ ଟିକେ ଚିକେନ୍ ପକୋଡ଼ା ଦେଖିଦେଲେ କିଏ ରହିପାରିବ? ସିମି ଯେମିତି ଟଙ୍କାର ଗଦି ଗଦି ମାତ୍ର ଏମାନେ ଦେଖିଛନ୍ତି, ସେମାନେ ଟିକେ ନାଳ ବୋହି ପଡ଼ିଛି, ରଖିଦେଇଛି ନା ଭାଇ ରଖିବ ବୋଲି କ'ଣ 13 ଲକ୍ଷ ଟଙ୍କା ସିଏ ଦେଖିଛନ୍ତି। ଏମାନେ ବାହାର ଲୋକ, ତେଲେଙ୍ଗାନାରୁ ଆଇଛନ୍ତି, ଏଠି ଆମର ରହିଛନ୍ତି, ଆମେ ତାଙ୍କୁ ଚଳୁ କରିଦେଲେ ସିଏ କିଏ କହିବାକୁ? ଯଦି ବି ପାଟି ଫିଟେ ତାଙ୍କେ ଆଉ 3-4 କେସ୍ରେ ଧରି ଫସେଇଦେବା। ଆଜ୍ଞା ସିଏ ଆ ଭିତରେ ଭୁଲି ଯାଇଛନ୍ତି ଯେ ଯୋଉ ଜାଗାରେ ରହୁଛନ୍ତି, ଯୋଉ ହୋଟେଲରେ ରହୁଛନ୍ତି, ସେଠି ସେ ରେଜିଷ୍ଟର ମେଣ୍ଟେନ୍ କରିଥିବେ ଯେ ସେ କୁଆଉଠୁ ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି, ସେ ଲୋକଟା ବି କହିପାରିବ। ଯୋଉଟା ଆପଣ କହିଦେଲେ ସେ ଜୁଆ ଖେଳାଉଛନ୍ତି, ମନ କଥା ନା ଘର କଥା? ଆମ କହିଦେବେ ଗୋଟେ ଆଇଥିଲା ଗୋଟେ ଜୁଆ ଖେଳିବାକୁ, ଆମ ଝିଅ ପୁଅକୁ ଅନେଇଲେ, ଆମେ ତାଙ୍କୁ ନେଇ ବାନ୍ଧି ଦେଇ ରଖିଦେଲେ, ତାଙ୍କ ପକେଟରୁ 1 ଲକ୍ଷ ଟଙ୍କା ବାହାରିଲା, ଘର କଥା। ଯୋଉ ବି ଘଟଣା ହେଇଛି ତା ଉପରେ ଯୋଉ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇଛୁ, ସେଠି ଇନକ୍ୱାରି କରୁଛୁ, ଇନକ୍ୱାରିର ରିପୋର୍ଟ ଏବେ ପେଣ୍ଡିଂ ଅଛି, ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ। ସାର୍ ଯୋଉ ରେଗୁଲେଟର ଆସିଲା ତା ଉପରେ ଆକ୍ସନ ହବ କି? ଯୋଉ ରେଗୁଲେଟର ଆସିଲା ନିଶ୍ଚିତ ଭାବରେ। ନାଇଁ ବା ଏଠି ସବୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଏବେ ନିଅ ନାମ, ଏବେ କୈଫତ ଦିଅ। ଆଜ୍ଞା ମୁଁ କୈଫତ ମାଗୁନି, ସବୁ ଲୋକ ମାଗିବେ, ଏଠି ଆଖି ଆଗରେ ପଡ଼ୁଛି, ଟଙ୍କାର କଥା ଅଛି, ଆମ ଲୋକମାନଙ୍କର କଥା ଅଛି, ଆମ ଲୋକମାନଙ୍କର ଜୀବନର କଥା ଅଛି, ଆପଣଙ୍କୁ ତ ଜବାବ ଦେବାକୁ ପଡ଼ିବ।